ବୁର୍ଲା ୟୁନିଭର୍ସିଟି ଆମର ପ୍ରଥମ ଟେକ୍ନୋଲୋଜିକାଲ ୟୁନିଭର୍ସିଟି ସାର୍ ପ୍ରଥମ ହେଲା ବୁର୍ଲା ଇଞ୍ଜିନିୟରିଂ କଲେଜ। ତ ଓଡ଼ିଶା ଆଜି ପାହାଚ ପରେ ପାହାଚ ପଢ଼ି ଚାଲିଛି ଟେକ୍ନୋଲୋଜି କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ ନିଶ୍ଚିତ ଭାବେ ଏକମତ ହେବେ। ବହୁତ ସେଣ୍ଟ୍ରାଲ ୟୁନିଭର୍ସିଟି ଓଡ଼ିଶାକୁ ଆସିଛି, ନାଇସର ଆସିଛି, IIT ଆସିଛି, ଏମ୍ସ ଆସିଛି, ତ ବହୁତ କଥା ଓଡ଼ିଶାକୁ ଆସିଛି। ଓଡ଼ିଶାର ଶିକ୍ଷା ଦିଗରେ ସମ୍ପ୍ରସାରିତ ହୋଇଯାଇଛି ପିଲାମାନେ। ଏଇ ଯେଉଁ ଆଗାମୀ ପିଢ଼ି ପାଇଁ ଯେଉଁ ପ୍ରଯୁକ୍ତିବିଦ୍ୟା ଶିକ୍ଷା ବା ବୈଷୟିକ ଶିକ୍ଷା ଆଗାମୀ ଦିନରେ ଆମେ କୁଆଡ଼େ ଆମେ ଛାତ୍ରମାନଙ୍କୁ ନେଇଯାଉ? ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ ଆମର ଏତେ ଗୁଡ଼ିଏ ଇଞ୍ଜିନିୟରିଂ କଲେଜ ଓଡ଼ିଶାରେ ହେଲା, ଆଉ ସାରା ଇଣ୍ଡିଆରେ ବି ବହୁତ ଇଞ୍ଜିନିୟରିଂ କଲେଜ ହେଲା। ଏହାଦ୍ୱାରା କ'ଣ ହେଇଛି, ପିଲାଗୁଡ଼ାକ ସବୁ ଚାକିରି ପାଉନାହାନ୍ତି। ସୋ ବର୍ତ୍ତମାନ ଆମର ୟୁନିଭର୍ସିଟିର କୋର୍ସ କରିକୁଲମ୍ ପୁରା ରିଭାମ୍ପିଂ ଦରକାର। ଆମେ ବର୍ତ୍ତମାନ କ'ଣ କରୁଛୁ, ପରୀକ୍ଷାରେ ମନେ ରଖୁଛୁ ଏବଂ ପରୀକ୍ଷାରେ ଲେଖୁଛୁ। ଏଇ ଜିନିଷ ଯେତେ ଦିନ ଯାଏ ପରିବର୍ତ୍ତନ ହେବନି, ଶିକ୍ଷା ହିସାବରେ ଯଦି ଆମେ ଶିଖିବାନି ଏବଂ କେବଳ ମନେ ରଖିବା ପାଇଁ ଶିଖିବା, ତାହେଲେ କେବେ ଆମ ପିଲା କର୍ମାଭିମୁଖୀ ହୋଇପାରିବେନି। ଓଡ଼ିଶାରେ ଇଞ୍ଜିନିୟରିଂ କଲେଜ କହିଲେ ସାର୍ ଦୁଇଟି ଥିଲା, ଗୋଟେ ବୁର୍ଲାରେ ଥିଲା, ଗୋଟେ ରାଉରକେଲାରେ ଥିଲା। ଆଜି ଓଡ଼ିଶାରେ 100 ପାଖାପାଖି 100 ଇଞ୍ଜିନିୟରିଂ କଲେଜ, କିନ୍ତୁ ଗୁଣାତ୍ମକ ମାନ ଛାତ୍ରଙ୍କ ଭାବରେ କମି କମି ଯାଉଛି ବୋଲି ଆମେ ଲକ୍ଷ୍ୟ କରୁଛୁ, ସମାଜ ଲକ୍ଷ୍ୟ କରୁଛୁ। ପିଲାଗୁଡ଼ାକ କର୍ମଠ ହେବା କଥା, ପିଲାଗୁଡ଼ିକ ଶିଖିବା ପାଇଁ ପଢ଼ିବା କଥା, ଏବଂ ଆଜିକାଲି ସେ ଯେମିତି ଟାଇପ୍ର ସେମାନେ ପାଠ ପଢ଼ୁଛନ୍ତି, ବେଶୀ କରି ସେମାନେ ମନେ ରଖୁଛନ୍ତି, ସେ ଜିନିଷ ଦୂର ହେବା କଥା। ଏବଂ ଯାହା ପାଇଁ ବର୍ତ୍ତମାନ ଯେଉଁ ସବୁ କମ୍ପାନୀମାନେ ଯେଉଁ ଟାଇପ୍ର ଚାକିରି ପାଇଁ ଲୋକ ଖୋଜୁଛନ୍ତି, ଆମର କୋର୍ସ କରିକୁଲମ୍ ଗୁଡ଼ାକ ୟୁନିଭର୍ସିଟିର ପର୍ଟିକୁଲାର ବିପିୟୁଟିର ସେମିତି ହିସାବରେ ଡିଜାଇନ୍ ହେବା କଥା, ସେ ଜିନିଷ ବହୁତ ପଛରେ ପଡ଼ିଯାଇଛି। ତାମାନେ ଇଣ୍ଟରନ୍ୟାସନାଲ୍ କରିକୁଲମ୍ ସାଙ୍ଗରେ, ନ୍ୟାସନାଲ୍ କରିକୁଲମ୍ ସାଙ୍ଗରେ ଆମର IIT ର କରିକୁଲମ୍ଟା ମ୍ୟାଚ୍ କରୁନାହିଁ ବର୍ତ୍ତମାନ ସ୍ଥିତିରେ, ମ୍ୟାଚ୍ କରୁନାହିଁ କହୁନି। IIT ର ବୈଷୟିକ ଶିକ୍ଷା ବ୍ୟବସ୍ଥା, ମୁଁ ବିପିୟୁଟି ଓଡ଼ିଶାର କଥା କହୁଛି, ଠିକ୍ ଅଛି, କିନ୍ତୁ ଯେହେତୁ ବର୍ତ୍ତମାନ ଆପଣ ଦେଖିବେ ଓଡ଼ିଶାର ଆମର IIT ର ପିଲା, ତାଙ୍କ ପାଇଁ ତ 50% ବାହାରକୁ ଚାଲିଯାଉଛନ୍ତି, ବାକି 50% ସେମାନେ ଓଡ଼ିଶା ଇଣ୍ଡିଆ ଭିତରେ ବହୁତ ଭଲ। ଓଡ଼ିଶା ବାଦ ବା IIT ସିଷ୍ଟମ୍ କୁହନ୍ତୁ, NIT ସିଷ୍ଟମ୍ କୁହନ୍ତୁ, ବା ସେଣ୍ଟ୍ରାଲ ୟୁନିଭର୍ସିଟି କୁହନ୍ତୁ, ସବୁ ଜାଗାରେ ଇଞ୍ଜିନିୟରିଂ ଶିକ୍ଷା ପାଠ୍ୟକ୍ରମ ରଖାଯାଇଛି। ତାରତମ୍ୟ ରହିବା କଥା ନୁହେଁ, ପ୍ରାୟ ମୋଟାମୋଟି ଗୋଟିଏ ଶିକ୍ଷା ବ୍ୟବସ୍ଥା ରହିବା କଥା, କିନ୍ତୁ ଆମେ ଦେଖୁଛୁ IIT NIT କି ସେଣ୍ଟ୍ରାଲ ୟୁନିଭର୍ସିଟି ପିଲାମାନେ ଟିକେ ବେଶୀ ପସନ୍ଦ କରୁଛନ୍ତି, ଷ୍ଟେଟ୍ ଲେଭେଲ୍ ୟୁନିଭର୍ସିଟି ମାନଙ୍କୁ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲମ ଟିକେ କମ୍। ଏ ଯେଉଁ ଗୁଣାତ୍ମକ ମାନରେ ଯେଉଁ 19-20 ରହୁଛି ବା ତଳ ଉପରେ ରହୁଛି, ମୁଖ୍ୟତଃ ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିଦେଉଛି, ସେଟା ମୋ ଏକମତ ହେବେ ଆପଣଙ୍କ ସାଙ୍ଗରେ। ଗୋଟେ ଜିନିଷ ହେଲା ଆମର ଲାବୋରେଟୋରୀ ଗୁଡ଼ାକ ସଠିକ୍ ହେବା କଥା, ପ୍ରପର୍ ଇକ୍ୱିପମେଣ୍ଟ ରହିବା ଦରକାର, କୋର୍ସ କରିକୁଲମ୍ ରିଭାମ୍ ହେବା ଦରକାର, ଏବଂ ଯେଉଁ ଟିଚର୍ମାନେ ପଢ଼େବେ, ଆମର ଯେଉଁ ଡିଫରେନ୍ସ ରହୁଛି ମେନ୍ଲି ଟିଚର୍ ଶିକ୍ଷା, ସେମାନେ ପ୍ରପର୍ଲି ଶିକ୍ଷା କରି ପ୍ରପର୍ ଅଭିଜ୍ଞତା ଭଲ ଜାଗାରୁ ପାଠ ପଢ଼ି ସେମାନେ ଯେତେବେଳେ ଶିକ୍ଷକ ହେବେ, ସେମାନେ ଯେଉଁ ପାଠ ପଢ଼େଇବେ ଏବଂ ବର୍ତ୍ତମାନ ଯେଉଁ ଟାଇପ୍ର ଟିଚର୍ମାନେ ପଢ଼ୁଛନ୍ତି, ସେ ଭିତରେ ଦୂରତା, ସେଇଟା ହେଉଛି ଡିଫରେନ୍ସ, ଯାହାଦ୍ୱାରା ଆମର ଏଇ ଯେଉଁ ସାଧାରଣ କଲେଜ ଗୁଡ଼ାକରେ ଯେଉଁ ପିଲା ସବୁ ପାସ୍ କରୁଛନ୍ତି ସେମାନେ ଏତେ ଭଲ କରିପାରୁନାହାନ୍ତି। ସୁତରାଂ ବର୍ତ୍ତମାନ ହେଉଛି ଟିଚର୍ମାନଙ୍କ ଟ୍ରେନିଂ ଦରକାର, ଯେଉଁଟାକି ମୁଁ କହୁଥିଲି ଯେ BPUT ବା ଅନ୍ୟ ୟୁନିଭର୍ସିଟି BSUT ସେମାନେ ଏସବୁ ପ୍ରତି ଧ୍ୟାନ ଦେବା କଥା ଏବଂ ଟିଚର୍ ଟ୍ରେନିଂ ପ୍ରୋଗ୍ରାମକୁ ଆଗେଇବା କଥା, ତାଦ୍ୱାରା ସେମାନେ ଭଲ ଜିନିଷ ଗୁଡ଼ାକ ପଢ଼େଇବେ, ଆଡ଼ଭାନ୍ସ ଜିନିଷ ଗୁଡ଼ାକ ପଢ଼େଇବେ। ସାର୍ ଗୋଟିଏ ଦିଗ ହେଲା ଶିକ୍ଷା, ବୈଷୟିକ ଶିକ୍ଷା, ଆଉ ଗୋଟେ ଶିକ୍ଷା ହେଲା ବୈଷୟିକ କ୍ଷେତ୍ରରେ ଗବେଷଣା। ଆଜ୍ଞା, ଶିକ୍ଷା କ୍ଷେତ୍ରରେ ଆମେ ତ ଆପଣ ଯାହା ଆନାଲିସିସ୍ କଲେ, ଶିକ୍ଷା କ୍ଷେତ୍ରରେ ଆମର ରିଭାମ୍ପ କରିବାକୁ ପଡ଼ିବ, କରିକୁଲମ୍କୁ ରିଭାମ୍ପ କରିବାକୁ ପଡ଼ିବ, ଇଣ୍ଟରନ୍ୟାସନାଲ ନ୍ୟାସନାଲ ଲେଭେଲ୍କୁ ରିଭାମ୍ପ କରିବାକୁ ପଡ଼ିବ, କିନ୍ତୁ ଗବେଷଣା କ୍ଷେତ୍ରରେ, ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜି କ୍ଷେତ୍ରରେ ଗବେଷଣା ଆମେ ମଧ୍ୟ ବହୁତ ପଛରେ ପଡ଼ିଛେ। ଏଥିରେ ମଧ୍ୟ ଆପଣ ଏକମତ ହେବେ, ଗବେଷଣା କ୍ଷେତ୍ରରେ ଆମର ଦୁର୍ବଳ, ଇଞ୍ଜିନିୟରିଂ କ୍ଷେତ୍ରରେ, ଟେକ୍ନୋଲୋଜି କ୍ଷେତ୍ରରେ, ଇଭେନ୍ ସାଇଣ୍ଟିଫିକ୍ ରିସର୍ଚ୍ଚ କ୍ଷେତ୍ରରେ ମଧ୍ୟ ଆମେ ଯେଉଁ ଭାବରେ ଆଗକୁ ଯିବା କଥା ଆମେ ଯାଇପାରୁନାହୁଁ। ଆଜି 200 ବିଶ୍ୱବିଦ୍ୟାଳୟ ଭିତରେ ଭାରତ ନାହିଁ, ବିଶ୍ୱର 200 ବିଶ୍ୱବିଦ୍ୟାଳୟ ଭାରତ ନାହିଁ, ଇଏ ଗୋଟେ ବଡ଼ କ୍ରିଟିକାଲ ସିଚୁଏସନ୍ କରିକି ଆଜି ସମାଜ ବ୍ୟବସ୍ଥାକୁ ରଖିଦେଇ ଶିକ୍ଷା ବ୍ୟବସ୍ଥାକୁ। ଆଦିରେ ଆପଣ କ'ଣ କହିବେ, ଏବଂ ଆଗାମୀ ପିଢ଼ି ପାଇଁ, ଆଗାମୀ ଯୁବଶକ୍ତି ପାଇଁ ଆପଣଙ୍କର କ'ଣ ମେସେଜ୍ ରହିବ? ମୁଁ ଦୁଇଟା ଜିନିଷ କହି ରଖୁଛି, ଗୋଟିଏ ହେଲା ଆମର ଯେଉଁ ଫ୍ୟାସିଲିଟିଜ୍ ଅଛି ୟୁନିଭର୍ସିଟି ଗୁଡ଼ାକରେ, ସେ ଫ୍ୟାସିଲିଟି ଆକ୍ଚୁଆଲି ମଡର୍ଣ୍ଣ ଡେ ରିସର୍ଚ୍ଚ କରିବା ଫ୍ୟାସିଲିଟି ସହିତ ସମାନ ନୁହଁ, ସେଇ ଫ୍ୟାସିଲିଟିକୁ ଆମକୁ ଆଣିବାକୁ ପଡ଼ିବ, ଏଇଟା ହେଲା ପ୍ରଥମ। ଦ୍ୱିତୀୟରେ, ଆମେ ଯେତେ ସମୟ ପଢ଼ା ପାଇଁ ଦେଉଛେ ସେତେ ସମୟ ରିସର୍ଚ୍ଚ ପାଇଁ ଦେଉନୁ। ଗୋଟେ ଗୋଟେ ଟିଚର୍ ଯଦି ଦିନସାରା ଖାଲି ପାଠ ପଢ଼େଇଲେ, ତାଙ୍କର କେଉଁଠି ରିସର୍ଚ୍ଚ ଟାଇମ୍ ରହିଲା ସେମାନେ ରିସର୍ଚ୍ଚ କରିବେ? ତୃତୀୟ ଜିନିଷ ହେଲା, ଭାରତ ପାଇଁ ଯାହା ଦରକାର ରିସର୍ଚ୍ଚ, ସେ ଅନୁସାରେ ଆମେ ରିସର୍ଚ୍ଚ କରୁନୁ। ଆମେ ଯେଉଁ ରିସର୍ଚ୍ଚ କରୁଛୁ ସେଇଟା ଅନ୍ୟ ଅନ୍ୟ ଦେଶର ଯାହା ଦରକାର ତା ପାଇଁ ରିସର୍ଚ୍ଚ କରୁଛୁ, ଆମ ଦେଶର ସମୃଦ୍ଧି ପାଇଁ ଯେଉଁ ଟାଇପ୍ର ରିସର୍ଚ୍ଚ ହେବା ଦରକାର ସେଇଟା ଆମର ମାନେ ନ୍ୟାସନାଲ୍ ରିକ୍ୱାୟାରମେଣ୍ଟ କ'ଣ ରହୁଛି ତାକୁ ଆଖିରେ ରଖିକି ଆମର ରିସର୍ଚ୍ଚଟା ପ୍ଲାନ୍ ହେବା କଥା, ସେଇଟା ଆମେ ହେଇପାରୁନାହିଁ, ଆମର ସେଇଟା ହେଇପାରୁନି। ଆମେ ଯେଉଁ ରିସର୍ଚ୍ଚ ଆଜି କରୁଛୁ, ମୁଁ ବି ଯେଉଁ ରିସର୍ଚ୍ଚ କରୁଛି, ଏଇଟା 15 ପରେ 20 ପରେ ବିଦେଶରେ ଲାଗିବ, ଇଣ୍ଡିଆରେ ତା'ର ଆସିବ ଫଳାଫଳ 20-30 ପରେ। ସୋ ଏତେ ଆଡ଼ଭାନ୍ସ ରିସର୍ଚ୍ଚ ଆମେ ନକରି ବର୍ତ୍ତମାନ ଯାହା ଆମର ଦରକାର ସେଇଟାକୁ ଆଖି ଆଗେ ରଖି ଆମର ଚାଷ, ଆମର ସୋସିଆଲ ଲାଇଫ୍, ଆମର ପବ୍ଲିକ୍ ଲାଇଫ୍, ଏସବୁକୁ ଆଖି ଆଗେ ରଖି ଆମର କ୍ୱାଲିଟି ଅଫ୍ ଲାଇଫ୍ କେମିତି ଇମ୍ପ୍ରୁଭ୍ ହେବ, ଆମର ରିସର୍ଚ୍ଚ ସେଇ ହିସାବରେ ଓରିଏଣ୍ଟେସନ୍। ଗୋଟିଏ ସ୍ଥିତି ଆପଣ କହିଲେ ଯେ ଆମର ଯେଉଁ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା, ଗବେଷଣା ବ୍ୟବସ୍ଥା, କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ଆପଣ ବିଶ୍ୱ ପୃଷ୍ଠଭୂମିରେ ଦେଖିବେ, ଏଇ ଯେଉଁ 1ମ ଶତାବ୍ଦୀରେ ଆମେ ଆଜି ବାସିନ୍ଦା ହେଇଛେ, ବଞ୍ଚିଛେ 1ମ ଶତାବ୍ଦୀ ଭିତରେ, 10-14 ବର୍ଷ ଚାଲିଗଲାଣି,
ସମଗ୍ର ବିଶ୍ୱ କହୁଛି ଯେ ଏକମ ଶତାବ୍ଦୀରେ ହେବ ଭାରତର ଶତାବ୍ଦୀ, ଏସିଆର ଶତାବ୍ଦୀ, ଚାଇନାର ଶତାବ୍ଦୀ, ଜାପାନର ଶତାବ୍ଦୀ। ତେଣୁ ଏଣ୍ଟାୟାର ସ୍ପଟଲାଇଟ୍ଟା ୱାର୍ଲଡ଼ର, ୱାର୍ଲଡ଼ ଡେଭଲପମେଣ୍ଟ ସ୍ପଟଲାଇଟ୍ଟା ଆଜି ଭାରତ ଉପରେ, ଚାଇନା ଉପରେ, ଏସିଆ ଉପରେ। ଏଇରକମ ଘଟଣା ବିଶ୍ୱ ପୃଷ୍ଠଭୂମି କେବେ ବି ଘଟିନଥିଲା 100 ବର୍ଷ ଭିତରେ। କାରଣ 21st century ଥିଲା ଆମେରିକାର ଶତାବ୍ଦୀ, 19th century ଥିଲା ୟୁରୋପର ଶତାବ୍ଦୀ, ଆଜି ଏକମ ଶତାବ୍ଦୀ ଆସିଯାଇଛି ଭାରତ ପାଖରେ। ଏଇ ଯେଉଁ ପରିପ୍ରେକ୍ଷୀରେ ଆଜି ଚାଲୁଛି ଆମେ, ଏଥିରେ ଆପଣଙ୍କ କ'ଣ ମେସେଜ ରହିଛି? ଆଗାମୀ ଯୁବପିଢ଼ି କୁଆଡ଼େ ଯିବ ଏ ଶତାବ୍ଦୀକୁ ନେଇକି? ବର୍ତ୍ତମାନ ଆମର ଯୁବକ ସଂଖ୍ୟା ହେଉଛି ଆମ ଭାରତର ଏବଂ ଚାଇନାର ସବୁଠୁ ବେଶୀ। ଏବଂ ଏଇ ଯେଉଁ ଲୋକମାନଙ୍କୁ ଯଦି ଆମେ ଶିକ୍ଷାଟାକୁ ସେ ଅନୁସାରେ ଓରିଏଣ୍ଟେସନ୍ ନ କରିବା, ଏଗୁଡ଼ାକ ଆମକୁ ଲାଭ ନ ଦେଖି କ୍ଷତି କରିବ। ସୋ ବର୍ତ୍ତମାନ ଆମର ଦେଶ ପାଇଁ ଯେଉଁ ଟାଇପ୍ର ଇନୋଭେସନ୍ ଦରକାର, ସେଇ ଇନୋଭେସନ୍ କାମରେ ଯଦି ଶିକ୍ଷା ସମୟରୁ ଆମକୁ ତାଙ୍କୁ ଆମେ ପ୍ରାକ୍ଟିସ୍ କରାଇବା ଏବଂ ସେ ଅନୁସାରେ ତାଙ୍କର ଓରିଏଣ୍ଟେସନ୍ କରିବା, ସେମାନେ ଆକ୍ଚୁଆଲି ଆମ ଦେଶ ପାଇଁ ଏବଂ ଦେଶ ବାହାର ପାଇଁ ଭଲ କାମ କରିପାରିବେ। କିନ୍ତୁ ସେଇଟା ପ୍ରକୃତିରେ ହେଉ, ତାମାନେ ଆଗାମୀ ଦିନଟା ଭାରତର, ଏଥିରେ ନିଶ୍ଚିତ ଭାବେ ଆପଣ ଏକମତ ହେଉଛନ୍ତି। କିନ୍ତୁ ଆମର ପୁଞ୍ଜି ବିନିଯୋଗଟା ଗବେଷଣା କ୍ଷେତ୍ରରେ, ରିସର୍ଚ୍ଚ କ୍ଷେତ୍ରରେ ପୁଞ୍ଜି ବିନିଯୋଗ କମ୍ ଅଛି। GDPର ପ୍ରାୟ 1% ପାଖାପାଖି ଛୁଇଁଛେ, ପ୍ରାଇମ୍ ମିନିଷ୍ଟର କହୁଛନ୍ତି ସେଟା 2% ହେବାକୁ ଯାଉଛି। ହେଲେ ଆମ ଗବେଷଣା କ୍ଷେତ୍ରରେ ଆହୁରି ସମ୍ପ୍ରସାରିତ ନବଦିଗନ୍ତ ଉନ୍ମୋଚନ ହେବ, ବିଜ୍ଞାନ କ୍ଷେତ୍ରରେ, ଟେକ୍ନୋଲୋଜି କ୍ଷେତ୍ରରେ। ବହୁତ ଭଲ ଭଲ କଥା ସାର୍ ଆପଣ କହିଲେ, ଆମ ପାଖକୁ ଗ୍ରହଣକୁ ଆସିଥିବା ଯୋଗୁଁ ଆପଣଙ୍କର ସୁଚିନ୍ତିତ ମତାମତ ଦେଲେ, ଯୁବପିଢ଼ି ପାଇଁ ଦିଗ୍ଦର୍ଶନ ଦେଲେ, ଶିକ୍ଷା ବ୍ୟବସ୍ଥା, ଗବେଷଣା ବ୍ୟବସ୍ଥା, ଇଞ୍ଜିନିୟରିଂ ଶିକ୍ଷା, ବିଶେଷ କରି ବୈଷୟିକ ଶିକ୍ଷା କ୍ଷେତ୍ରରେ ଆଜି ଆମେ କେଉଁଠି ଠିଆ ହେଇଛି, ଭାରତ କେଉଁଠି, ଓଡ଼ିଶା କେଉଁଠି, ସୁଚିନ୍ତିତ ମତାମତ ଦେଇଥାଉ ଅନୁଷ୍ଠାନ ତରଫରୁ, ଦୂରଦର୍ଶନ ତରଫରୁ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଜ୍ଞାନ ବିଜ୍ଞାନ କାର୍ଯ୍ୟକ୍ରମରେ କେତୋଟି ଜାଣିବା କଥା। ପେଟ୍ରୋଲ ପମ୍ପରେ ବା ତା ପାଖରେ ମୋବାଇଲ ଫୋନ୍ ବ୍ୟବହାର କରିବା ଅନୁଚିତ, କାରଣ କଥା ହେବା ସମୟରେ ମୋବାଇଲ ବ୍ୟାଟେରୀରୁ ସ୍ପାର୍କିଂ ବାହାରିବା ସମ୍ଭାବନା ରହିଥାଏ, ଯାହାକି ପେଟ୍ରୋଲ ଡିଜେଲର ଭେପର ସଂସ୍ପର୍ଶରେ ଆସି ନିଆଁ ଲାଗିବାର ସମ୍ଭାବନା ଥାଏ। ଲୋ ବ୍ୟାଟେରୀ ବା ସ୍ୱଳ୍ପ ବ୍ୟାଟେରୀ ଥିବା ସମୟରେ ମୋବାଇଲରେ କଥାବାର୍ତ୍ତା ହେବା ଅନୁଚିତ, କାରଣ ଏହି ସମୟରେ ମୋବାଇଲରେ ରେଡିଏସନ୍ର ମାତ୍ରା ଖୁବ୍ ଅଧିକ ଥାଏ, ଏହା ଶରୀର ପ୍ରତି କ୍ଷତିକାରକ ହୋଇପାରେ। 10 ବର୍ଷ ବୟସରୁ କମ୍ ବୟସ୍କ ପିଲାମାନେ ମୋବାଇଲ ଫୋନ୍ ବ୍ୟବହାର କରିବା ଅନୁଚିତ, କାରଣ ମୋବାଇଲ ଫୋନ୍ ରେଡିଏସନ୍ ଦ୍ୱାରା ସେମାନଙ୍କ ମସ୍ତିଷ୍କ ବୟସ୍କଙ୍କ ତୁଳନାରେ ଅଧିକ କ୍ଷତିଗ୍ରସ୍ତ ହୋଇଥାଏ। ଦର୍ଶକବନ୍ଧୁ, ଆମ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଆପଣମାନଙ୍କ ନିକଟରେ ବିଜ୍ଞାନ ସମ୍ପର୍କିତ ପ୍ରତ୍ୟେକଟି ତଥ୍ୟ ପହଞ୍ଚାଇବା ଏବଂ ଜନସାଧାରଣଙ୍କୁ ସଚେତନ କରାଇବା। ସେଥିପାଇଁ ଆପଣ ନିୟମିତ ଆମ କାର୍ଯ୍ୟକ୍ରମ ଦେଖନ୍ତୁ, ଆମ କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଲେଖି ଆମ ପାଖକୁ ଚିଠି ଦିଅନ୍ତୁ। ଆମକୁ ଚିଠି ଲେଖିବାର ଠିକଣାଟି ହେଉଛି ଜ୍ଞାନ ବିଜ୍ଞାନ ମାର୍ଫତ ଉପମହାନିର୍ଦ୍ଦେଶକ ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱର 751005। ଆପଣମାନେ ଚାହିଁଲେ ଆମକୁ ମେଲ୍ ମଧ୍ୟ କରିପାରିବେ। ଆମର ମେଲ୍ ID ହେଉଛି DDKBBSR@hotmail.com। ଜ୍ଞାନବିଜ୍ଞାନ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।